ଭାଇ ବଇଛ ଆରେ ଭାଇ କହୁଥିଲି 5,000 ବର୍ଷ ନିଅ ଆପଣ 5,000 ପଇସା କାହିଁ ଭାଇ କଣ ଆଉ କାମ ଆଗ ଭଳିଆ ହଉଛି ବଡ ଲୋକ ହେଇଗଲଣି ବଡ ଲୋକ ବଡ ହେଇଗଲାଣି କୋଉଠୁ ଆଣି କହୁଛ କୋଉ ବଡ ଲୋକ ହେଇଛି କହିଲ ଟଙ୍କା 5,000 ତମେ ଦଉନ ବଡ ଲୋକ ହେଲେଣି ଭାଇ ଦଉନ 5,000 ଟଙ୍କା ପଇସା କେତେ ପଇସା ନୁହଁ ନିଆଁ ଲଗେଇଦେବି ଆଣି କୋଉଠି ଦବା କଣ କହୁଥିଲି ଭାଇ ପିକନିକ ଯିବା ଶୀତ ଦିନ ତ ଚାଲି ହଁ ଯିବା ଯିବା ପିକନିକ ଖାଲି ତ ଟିକେ କରିବା ଟିକେ ଚାଲିବ ଯିବା କୋଉଠିକି ଯିବା ମୁରୁଡ ଜିନିଷ ଯାଇଥିଲେ ଯେ ଏଠି କିଛି ଦେଖିନି ଆଉ କଣ ଯିବା ଯଦି ଭଲ ହେଲା ଆଉ କଣ ପାଣି ଯାଇଲେଣି ଯାଇଯିବ କୁଆଡେ ଏଇଠି ଏପଟୁ ପିକନିକ ଯିବା ହଁ ହବ 5,000 ଭୋଜିଟା କାହିଁ କରିବା ଆରେ ପିକନିକ ତ ଭୋଜି କରିବନି ଆଉ ଆମକୁ ନୁହଁ ଗୋଟେ କାମ କର ଭାଇ ତମେ ବଡ ସମସ୍ତଙ୍କଠୁ 2,000 ଟଙ୍କା ପଇସା କଥା କଥା କଣ ଆରେ ମୁଁ କାଟିକି କରୁଥିଲି ଏଇଠି ଆସେ ତୁ ମାଗିବୁନି ପଇସା ଭିକାରୀ ପଇସା କଥା କହିଲା ଗାଣ୍ଡି ସେଇ ପଳଉଛି ଆରେ ଭାଇ ମୋର ପଇସା ତ ନାହିଁ ଆଉ କରିବାକୁ ଧାନ କଟା ଛୁଟି ଦବନି ଦବନି 10 ଦିନ ଦବ ଧାନ କଟା ଛୁଟି ଦବ ଯାହା ଦବ ନା ପଇସା କଥା କହିଲା ଗୋଟେ ଖସି ପଳଉଛି ସାଙ୍ଗେ ସାଙ୍ଗେ ଭିତରେ ଇଏ ଭୋଜି କରିବ ପିକନିକ ନାଇଁ ପିକନିକ ଯିବା ନାଇଁ ବଡ ଭାଇ କହୁଛନ୍ତି ଶୁଣ ତ ଆରେ ପଇସା ସମସ୍ତେ ଦେବେ ନା କଣ ଯାହେଲେ ସମସ୍ତେ ପ୍ରାୟ 1,000-1,200 ପିକନିକ ଆଳମ ଯିବ କୋଉଠି ଦେବେ ସବୁ କହିବେ ନା ସେଠି ବସ୍ ତ ପୁଣି ଭଡା କରିବା ଆମର ବେଶୀ ନାହିଁ ଆଳୁ ଦବ ଚାଇନିଜ ମସଲା ଅଛି ଯଦି ଆମେ ଯୋଉ ପକୋଡାଟା କରିବା ପାମ୍ପଡ କେତେ ପାମ୍ପଡଟା କେତେ ତମ କର୍ନଫ୍ଲାୱାର ପାଉଡର ସବୁ ଥିବ ଆଉ ତେଲ ତ ଥିବ ଗୋଳେଇ ଦେଲେ ଚିଲି ଚିକେନ ତାହେଲେ 1,200 ଟଙ୍କା ହବନି ନାଇଁ ଯିବା ଫାଇନାଲ ହେଲା ଆମର ଯିବା ଆଉ ତାହେଲେ ଏ ତ ପଇସା ନାହିଁ ପଳଉଛୁ ପଇସା ନା ଗଲା କୋଉଠି ପଳଉଛୁ ତମେ ଆଜ 3,000 ଟଙ୍କା ତମେ ଦିଅ खत्म 3,000 बाय बाय टाटा गुड बाय गया ଯୋଉଟାକୁ କହିଲି ସର୍ଟକଟରେ ମସ୍ତ ପାଣି ଢାଳିକି ଦବ ଗିଲାସରେ ମୁଁ ବେଳେ ବେଳେ 10,000 ଟଙ୍କା ଦେଇଥାନ୍ତି ପଇସାଟା ଆସୁନି ନବୀନ ଯାଇଛି କହୁନ ନାଟ ଦେଶୀ ପଇସା ଆସୁଛି ଟଙ୍କା 5,000 ଲେଖା ଦଉ 4,000 କିଏ 3,000 अरे कहना क्या चाहते हो केला भी होता ना केला सब खान तमे तो मोटे 1.5 फुट पाए कथार करो एका कथा हां तो हाउ अभी गणे तो 3,000 लाख दबा बेटा करिया हाउ तो भले लवली बजा चलो मंदिरटा कहि देले तमे कहू जो फालतू कथा बोले बायनो तमे का जे कथा सब कहू न एड़ा फुल फालतू कथा